24 ବର୍ଷର ସରକାର ଦୁର୍ନୀତି ବିରୋଧରେ ଗର୍ଜନ। ସମ୍ବଲପୁରରେ ବିଜେପିର ଜନ ଆକ୍ରୋଶ ପ୍ରତିବାଦ। ବିଶାଳ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ବିଜେପି କର୍ମୀ। ସମ୍ବଲପୁରରେ ଜୋର ଧରିଛି ଦୁର୍ନୀତି ବିରୋଧୀ ଅଭିଯାନ। ପ୍ରଶାସନିକ କଳରେ ବଢ଼ି ଚାଲିଥିବା ଭ୍ରଷ୍ଟାଚାର, ପ୍ରିୟାପ୍ରୀତି, ତୋଷଣ ଓ ଗଣତାନ୍ତ୍ରିକ ବ୍ୟବସ୍ଥା ବିରୋଧରେ ଗର୍ଜନ କରିଛି ବିଜେପି। ଜନ ଆକ୍ରୋଶ ସମାବେଶ କରି ଜୋରଦାର ପ୍ରତିବାଦ କରିଛି। ସହରର ବାଲିବନ୍ଧା ଓ ଲକ୍ଷ୍ମୀ ଟକିଜ୍ ଛକରୁ ହଜାର ହଜାର ବିଜେପି କର୍ମୀ ବିରାଟ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ଦାବି ପୂରଣ ପାଇଁ ନେତାମାନେ ସ୍ୱର ଉଠାଇଛନ୍ତି। 10 ବର୍ଷରୁ ଅଧିକ ସମୟ ହେବ ସମ୍ବଲପୁର ମହାନଗର ନିଗମରେ ନିର୍ବାଚନ କରାଯାଉନାହିଁ। ମହାନଗର ନିଗମରେ ସଫେଇ କାର୍ଯ୍ୟ ତ୍ୱରାନ୍ୱିତ କରିବା, ପ୍ରକୃତ ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ, ପିଏମ୍ ଆବାସ ଯୋଜନାରେ ଗୃହ ଯୋଗାଣ, ଷ୍ଟ୍ରିଟ୍ ଲାଇଟ୍, ଜନଗହଳିପୂର୍ଣ୍ଣ ସ୍ଥାନରେ ଶୌଚାଳୟ ସହ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଏଥିସହ ବ୍ୟବସାୟୀଙ୍କ ଉପରେ ଲଦାଯାଇଥିବା ଟ୍ରେଡ୍ ଲାଇସେନ୍ସ ଫି'ର ଅହେତୁକ ବୃଦ୍ଧି ରୋକିବାକୁ ଦାବି କରିଛି ବିଜେପି। ତ ଏ ସବୁର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ଯେନ୍ ଜନ ଆକ୍ରୋଶ ରାଲି ବାହାର କରିଥିଲା, ଏଥିରେ ହଜାର ହଜାର ସଂଖ୍ୟାରେ ଲୋକମାନେ ପଲେଇ ଆସିଲେ। ସେଥିରେ ପୁଲିସ ଆତଙ୍କି ଦେଇକିରି, ପୁଲିସ ଭାବି ନେଇଥିଲା ଯେ ଏତିକି ସଂଖ୍ୟା ଆସିବେ ଭାରତୀୟ ଜନତା ପାର୍ଟି ରାଲିରେ। ତ ଆଜି ପୁଲିସ ଆତଙ୍କି ଦେଇକିରି ତାଙ୍କର ଆହୁରି ପୁଲିସ ଡକେଇ ଡକେଇକିରି, ବହୁତ ଲୋକ ଡକେଇକିରି ଧମକାବା ଲାଗି ପ୍ରୟାସ କରୁଛେ। କିନ୍ତୁ ଭାରତୀୟ ଜନତା ପାର୍ଟି ଚେତାବନୀ ଦେଉଛେ, ଯଦି ଇଏ ଯେନ୍ ସମସ୍ୟାର ସମାଧାନ ନାଇଁ ହୁଏ ଆଗାମୀ ଦିନରେ, ଖାଲି ଜିଲ୍ଲାପାଳ ଅଫିସ ନୁହେଁ, ମହାନଗର ନିଗମ ଅଫିସ, ପ୍ରତ୍ୟେକ ୱାର୍ଡ ଅଫିସ ଏବଂ ପ୍ରତ୍ୟେକ ପଡ଼ାପଡ଼ାରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ। ରାଜ୍ୟ ସରକାରର ଅଣ ଓଡ଼ିଆ ଅଫିସର, ତାମିଲ ଅଫିସର ମାନେ ଏ ମହାନଗର ନିଗମକୁ ଶାସନ କରୁଛନ୍ତି, ଯାହାଫଳରେ ଏଇଠି ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଆଉ ଅନିୟମତା ଆଉ ଗଣତନ୍ତ୍ରର ହତ୍ୟା କରାଯାଉଛି। ଏଇଠି ଲୋକମାନଙ୍କୁ ମୌଳିକ ସୁବିଧା, ସଫେଇ, ଡ୍ରେନ୍, ରୋଡ୍, ପିଇବା ପାଣିର ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଏସବୁ ପରିମଳ ବ୍ୟବସ୍ଥା, ଏଇ ଯେଉଁ ମିନିମମ୍ ସୁବିଧା ମିଳିବା କଥା ସହରାଞ୍ଚଳରେ, ସେଇଥିରୁ ଲୋକ ବଞ୍ଚିତ ହୋଇଛନ୍ତି। ଗତ 9 ବର୍ଷରେ ବିଭିନ୍ନ ବିକାଶମୂଳକ ଯୋଜନାରେ ଓଡ଼ିଶାକୁ 8,83,000 କୋଟିରୁ ଅଧିକ ଟଙ୍କା ଦେଇଛନ୍ତି ମୋଦି ସରକାର। ବିଜେପି ଅଭିଯୋଗ କରିଛି ଭ୍ରଷ୍ଟାଚାରୀ ବିଜେଡି ସରକାର କେନ୍ଦ୍ରୀୟ ଯୋଜନାର ହରିଲୁଟ୍ କରି ବିକାଶରେ ବାଧକ ସାଜିଛି। ଓଡ଼ିଶାରେ 50% ପିସି କାରବାର ଚାଲିଛି, ବର୍ଷକୁ 1,00,000 କୋଟି ଟଙ୍କାର ଦୁର୍ନୀତି ହେଉଛି। ପାନୀୟ ଜଳ ଯୋଗାଣ ଯୋଜନାରେ ଓଡ଼ିଶାକୁ କେନ୍ଦ୍ର ଦେଇଥିବା 15,000 କୋଟି ଟଙ୍କା ଲୁଟିଛନ୍ତି ଅଫିସର ଓ ବିଜେଡି ନେତା। ଯଦି ଗଣତନ୍ତ୍ରର ଓଡ଼ିଶା ଭିତରେ କେନେ ଯଦି ହତ୍ୟା ହେଇଛେ ସରକାର ଦ୍ୱାରା, ସେଟା ହଉଛେ ସମ୍ବଲପୁର ଜିଲ୍ଲା। ସାଧାରଣ ଲୋକଙ୍କର ମୌଳିକ ସୁବିଧା ଯେନ୍ ସରକାର ଦେଇନି ପାର୍ବାର, ଯେନ୍ ଶାସନ ଦେଇନି ପାର୍ବାର, ତାର ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଆପଣ ଦେଖିଲେ ହଜାର ହଜାର ସଂଖ୍ୟାରେ ଲୋକ ନିଜେ ଘରୁ ବାହାରି କରି ଆଜି ତାଙ୍କର ଆକ୍ରୋଶ ପ୍ରକାଶ କରିଛନ୍। ରାସ୍ତାଘାଟର ଅବସ୍ଥା ଦେଖିବେ, ସେନିଟେସନ ଅବସ୍ଥା ଦେଖୁନ, ସ୍ୱରାଜ ବୋର୍ଡର ଅବସ୍ଥା ଦେଖୁନ, ପିଏଚ୍ଡି ପାଣିର କେନ୍ଦ୍ର ସରକାର ଅମୃତ ଯୋଜନା ନାଁରେ କୋଟି କୋଟି ଟଙ୍କା ଦେଇଛନ୍, ଲେକିନ୍ ଆଜି ପିଏଚ୍ଡି କେନ୍ ଅବସ୍ଥାରେ ଅଛେ? ସ୍ୱରାଜ ବୋର୍ଡର କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଦେଇଛନ୍, ଲେକିନ୍ ଆଜି କେନ୍ ଅବସ୍ଥାରେ ଅଛେ? 600 କୋଟି ଟଙ୍କା। ଏସବୁ ବିଷୟବସ୍ତୁକୁ ନେଇକରି ଆମେ ଜିଲ୍ଲାପାଳ ମହୋଦୟକୁ ଭେଟିବା ଲାଗି ଆସିଥିଲୁ। ଆପଣମାନେ ଦେଖିପାରୁଥିବେ ଯେ ବେରୋଜଗାର ଯୁବକମାନେ କେମିତି ଆଜି ସ୍ୱତଃପ୍ରତ ସାମିଲ ହୋଇ ଏ ସରକାର 23 ବର୍ଷ 23 ବର୍ଷ ସରକାରକୁ ବିରୋଧ କରୁଛନ୍ତି। ଆପଣ ଦେଖିଥିବେ ଏହି ସରକାର ପ୍ରତ୍ୟେକ କ୍ଷେତ୍ରରେ ଫେର ବେରୋଜଗାର ଯୁବକମାନଙ୍କୁ ଚାକିରି ଦେଇପାରୁନି, ଏ ସରକାର ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନି, ଏ ସରକାର ନିଜ ପୁଲିସ ପ୍ରଶାସନକୁ ମଧ୍ୟ ସୁରକ୍ଷା ଦେଇପାରୁନାହାନ୍ତି। ବିଭିନ୍ନ ଦାବି ପୂରଣ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛି ବିଜେପି। ସମ୍ବଲପୁର କ୍ୟାମେରା ପର୍ସନ ବାଦଲ ରୋହିତଙ୍କ ସହ ଶୁଭଶ୍ରୀ ବାରିକ ଓ ମଳୟ ଭୁଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।